ସୁଧ ଟିକେ ସାହାଯ୍ୟ କରିପାରିବ? ଟିକେ ସାହାଯ୍ୟ ଦିଅ ବାପା, ଦରକାର ପଡ଼ିଲେ ନା ସେ ତା ସାଙ୍ଗ ପାଇଁ ଜୀବନ ବି ଦେଇଦେବ। ঠিক আছে ତୁ କେବେ କୌଣସି ଆମ ଘରରେ ନେଇ ଆସିବୁ। ମୁଁ ତୋର ନିଶ୍ଚୟ ତାକୁ ଡାକି ଆଣିବୁ। ସୁଜାତା ଶୁଣ ଯଦି ସେ ନ ଆସିବ ତାହେଲେ ତାକୁ କହିବୁ ମାଉସୀ କହିଥିଲେ ଘରକୁ ଯା। ସୁଜାତା ରାତି ଅନେକ ହେଲାଣି, ସାଙ୍ଗକୁ ନେଇ ଖିଆ ପିଆର ବ୍ୟବସ୍ଥା କର। ঠিক আছে ଚାଲ। ମଉସା ଆପଣ ମୋତେ ରକ୍ଷା କରନ୍ତୁ। ମଉସା ଆପଣ ମୋତେ ରକ୍ଷା କରନ୍ତୁ। ଆରେ କିଏ ତୁ? ମୁଁ ଜଣେ ଖୁନି ଆସାମୀ। ଦୁନିଆ ସାମୀ ହେଲେ ଏଠାକୁ କାହିଁକି ଆସିଛୁ? ପୋଲିସ ମୋ ପିଛା ଧରିଛି ମଉସା, ମୁଁ ସେଇଠୁ ଖସି ପଳେଇ ଆସିଛି। ଚାଲ ତୁ ପୋଲିସ ଫୋନ କର। ଠିକ ଅଛି ବୋଉ। ମାଉସୀ ମୁଁ ଆପଣଙ୍କୁ ବନ୍ଧ ଧରୁଛି। ମାଉସୀ ଆପଣ ଥରେ ମୋତେ ବଞ୍ଚେଇ ଦିଅନ୍ତୁ, ଯଦି ମୁଁ ମରିଯିବି। ମାଉସୀ ମୋତେ ଆପଣ ଥରେ ବଞ୍ଚେଇ ଦିଅନ୍ତୁ। ହେଲା ସାହାଯ୍ୟ ପୁଣି ଗୋଟାଏ ଦୁନିଆ ସାମୀକୁ ବିଷାକ୍ତ ସାପକୁ ହାତ ଦେଖାଇବୁ କଣ ଚୋଟ ଖାଇବାକୁ? ମୁଁ ଆପଣଙ୍କୁ ନେହୁରା ହେଉଛି ମଉସା, ମୁଁ ଆପଣଙ୍କ ପାଦ ଧରୁଛି। ଆପଣ ମୋତେ ଥରେ ସାହାଯ୍ୟ କରନ୍ତୁ ମଉସା। ମୁଁ ଭଗବାନଙ୍କ ଦ୍ୱାଇ ଦେଇ ଶପଥ କରି କହୁଛି, ଆପଣଙ୍କ ଏଇ ଋଣ ମୁଁ ଦିନେ ନା ଦିନେ ନିଶ୍ଚୟ ସୁଝିଦେବି। ବାପା ବିଚରାକୁ ଟିକେ ଲୁଚାଇ ଦିଅନ୍ତୁ। ସାଗର ମୁଁ ଯଦି ଏଇ ଖୁନିଆ ସାମୀକୁ ଲୁଚାଇ ଦିଏ ତେବେ ପୋଲିସ ଜାଣିଲେ ମୋ ଅବସ୍ଥା କଣ ହବ? ଏଇ ସମାଜରେ ମୋର ଯୋଉ ପ୍ରତିଷ୍ଠା ଅଛି ତା ଆଉ ରହିବ ତ? ଏଇ ଜଗବନ୍ଧୁ ପଟ୍ଟନାୟକ କେବେ ତାହା ସହନ କରିପାରିବନି। ସମାଜର ପ୍ରତିଷ୍ଠା ଅପେକ୍ଷା କର୍ତ୍ତବ୍ୟ ପାଳନ ହିଁ ନିତ୍ୟାନ୍ତ ଜରୁରୀ। ତା ବୋଲି ପୋଲିସ ସାଥିରେ ଧୂଳି ଦେଇ ଫସି ଆସିଥିବା ଗୋଟେ ଖୁନିଆ ସାମୀକୁ ମୁଁ ଶରଣ ଦେବି? ନିଶ୍ଚୟ, କାରଣ କିଏ କେବେ ଖୁନି ହେଇ ଜନ୍ମ ନେଇ ତ ସେ ଯେତେବେଳେ ଆପଣଙ୍କ ନିକଟରେ ଶରଣ ପଶିଛି, ଶରଣାଗତକୁ ସାହାଯ୍ୟ କରିବା ତ ଆପଣଙ୍କର ଧର୍ମ। ଏ ତ ମାନବ ଧର୍ମ, ଏ ତ ମହାନତାର ପରିଚୟ। ତା ବୋଲି ଗୋଟେ ଖୁନିଆ ସାମୀକୁ ମୁଁ ଏ ଘରେ ଲୁଚାଇ ଦେବି? ଜନ୍ମ ନେଲା ବେଳେ କେହି କେବେ ଖୁନି ଆସାମୀ ଜନ୍ମ ନିଅନି ବାପା। ପରିସ୍ଥିତିର ପଡ଼ି ସେ ଖୁନି ଆସାମୀ ହେବାକୁ ବାଧ୍ୟ ହୋଇଥାଏ। ହେଲେ ସାଗର ଏସବୁ କାହିଁକି କିଛି ମତେ ଭଲ ଲାଗୁନି। କିଛି ହବନି ବାପା, ମୁଁ ତାଙ୍କୁ ଘରେ ନେଇ ରହିବାର ବ୍ୟବସ୍ଥା କରୁଛି। ଠିକ ଅଛି ତୁ ଶୀଘ୍ର ଭିତରକୁ ଯା। ଶୀଘ୍ର ତମେ ଦୁହ ଭିତରକୁ ଯାଅ। ଯାଅ। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ ମଉସା।